ମୁଁ ଏବେ ଅଛି ଚୌଦାର ଥାନାରେ। ଜଣେ 70 ବର୍ଷର ଜଣେ ମହିଳା ଗତ ବର୍ଷ ହେଲା ଥାନାକୁ ଦୌଡୁଛନ୍ତି ନ୍ୟାୟ ପାଇଁ ଆଉ ସତ୍ୟ ପାଇଁ ନ୍ୟାୟ ପାଇଁ। ଘରଟିଏ ଅଛି, ଘରେ ଏକା ରହୁଛନ୍ତି। ସେ ଘରରୁ ଟିକେ ଚାଳ ବି ଛପର କରିବାକୁ ଯିବା ବେଳକୁ କିଛି ଲୋକ ତାକୁ ବିରୋଧ କରୁଛନ୍ତି। ଇଏ ଜବରଦସ୍ତ ସେ ଜମିକୁ ସେ ଘରକୁ ଜବରଦଖଲ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। 70 ବର୍ଷରେ ମାଟିଏ ମହିଳାଟିଏ ଲଢେଇ ଜାରି ରଖିଛନ୍ତି ଯେ କମ ସେ କମ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ସେ ଘରଟିଏ ରହିବାକୁ ଚାହୁଁଛନ୍ତି ତାଙ୍କ ନିଜ ଘରେ। ସେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ଛାଡ଼ନ୍ତୁ, ବର୍ଷ ଭିତରେ କେତେ ଥର ଗଲେ ଅଲଗା କଥା। ଏବେ ଏପ୍ରିଲ ମାସରେ ସେ ଆସିଥିଲେ, ଆସିକିରି ଥାନାରେ ଅଭିଯୋଗ କରିଥିଲେ, ତାଙ୍କୁ ବାଡାବାଡି କରିଥିଲେ। ପୋଲିସ ହଁ ହାଁ କହିଲା, ସବୁ କହିଲା, ତଥାପି ଅବିଶ୍ୱାସ କଲା କି ଆଉ କଣ ହେଲା ଭିତରେ। ତା ଭିତରେ ପୋଲିସ କୌଣସି ନ୍ୟାୟ ଦେଲା। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ, ତାଙ୍କର ଯୋଉ ଗ୍ରିଭାନ୍ସକୁ ଦ୍ୱାରସ୍ଥ ହେଲେ ଏବଂ ଗ୍ରିଭାନ୍ସରୁ ଆସିଲା ପରେ ତଥ୍ୟ ତାକୁ ତହସିଲଦାର ଇଏ ସମେତ ଆସିଲା ପରେ ତାଙ୍କର ମାପଚୁପ ହେଲା। ମାପଚୁପ ଦିନ ନୋଟିସ ହେଲା, ଚୌଦାର ଥାନାକୁ ନୋଟିସ ହେଇଛି, କିନ୍ତୁ ଚୌଦାର ପୋଲିସ ପାଖରେ ଗଲେ। ସେମାନେ ସେଟିଂ ରେ ଅଛନ୍ତି ଚୌଦାର ପୋଲିସ ବାଲା। ଜଣେ ମହିଳା, 70 ବର୍ଷର ମହିଳା ଆମର କରିବ କଣ? ଇଏ ହଉଛି ମାନସିକତା, ବ୍ୟବସ୍ଥାର, ଶାସକର, ପ୍ରଶାସନର ଇଏ ହେଲା ମାନସିକତା। 70 ବର୍ଷର ଜଣେ ମହିଳାକୁ ଆମେ ପଚାରିବୁ ନାହିଁ, ବରଂ ତାଙ୍କୁ ଧମକେଇ ବିଦା କରିଦେବୁ। ଅପର ପକ୍ଷରୁ ଯୋଉମାନେ ଆସିଛନ୍ତି ସେମାନଙ୍କ ପାଇଁ ଆମେ ମଣ୍ଡା ପିଟା ସେଠୁ ଖାଇବୁ। ଇଏ ହଉଛି ମାନସିକତା ପ୍ରଶାସନର। କିଛି ଶୁଣୁନାହାନ୍ତି। ଏବେ ପୁଣି ଆସିଛନ୍ତି ସେଇ ମହିଳା, ଜଣେ 70 ବର୍ଷର ମହିଳା, କରଞ୍ଜି, ଏଠୁ 30 କିଲୋମିଟର ଦୂର କରଞ୍ଜି ଗୋଟେ ଆଦିବାସୀ ଗାଁ ପାଖରୁ ସେ ଆସିଛନ୍ତି। ଆସିକିରି ସେ ଥାନାରେ ଆଜି ଆଉ ଗୋଟେ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ସେଇ ଲୋକ, ଯୋଉ ଲୋକ ବାରମ୍ବାର ଚାହୁଁଛି ଯେ ଘରଠୁ ବିଦା କରିବା ପାଇଁ, ସେ ତାଙ୍କୁ ବାଡେଇଛି, ମାଡ ମାରିଛି, ଗାଳି କରିଛି। ସେ ଅଭିଯୋଗ କଲା ପରେ ବି ଥାନାବାଲା କଣ କହୁଛନ୍ତି ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ଆପଣ ନାଁ ଟିକେ କହିବେ? ମାନସୀ ସ୍ୱାଇଁ। କଣ ହେଲା, କାହିଁ ଆସିଥିଲେ ଆଜି? ଆଜି ଆସିଥିଲି ଘର ଛପର କରିବାକୁ, ଲୋକ ଲଗେଇଥିଲି। ସେ ଛପର କରିବାକୁ ଆସିଲା ବେଳେ ଇଏ କହିଲା ଭାଇ ତମେ ଯଦି ଛପର କରିବ ମୁଁ ତମ ନାଁରେ କେସ୍ ଦେବି। ସିଏ ସେଇଠୁ ବସିଲେ, ସେ ପଳେଇଲେ। ଯେମିତି ପଳେଇଲେ ମୁଁ କହିଲି ପଳଉଛ କାଇଁ, ବସ ବସ। ସେ ତାକୁ ମଜୁରୀ ନେବ, ତମେ ଯିବ, ପଳଉଛ କାଇଁ? ମୋଠୁ ଗଲା ବର୍ଷଠୁ ମଜୁରୀ ନେଇଛ, ମୋ ମଜୁରୀ ଫେରେଇନ, ଫେର ଆଜି ପଳଉଛ ନା? ସେ ମନା କରୁଛି କେସ୍ ଦେବ। ମୁଁ କହିଲି କେସରେ ମୁଁ ମୁକୁଳେଇବି, ଯଦି ସେ କେସ୍ ଦିଏ ମୁଁ ମୁକୁଳେଇବି, ତମେ ଘର ଛପର କର। ସେଇଠୁ ଇଏ ଯେମିତି ଛପର କରିବାକୁ ଆଇଲେ, ଇଏ ଦୌଡ଼ି ଆସିକିରି ମତେ କଣ କଲା, ତା ଖର୍ଚ୍ଚା ପକେଇଲା। ମୁଁ ଯେମିତି ପଡିଗଲି ଗୋଇଠା ମାରିକିରି, ତା ସ୍ତ୍ରୀ କଣ କଲା, ତା ଫାଉଡ଼ା ଆଣିକି ଦେଲା, କହିଲା ହାଣିଦିଅ। ସେଇଠୁ ସିଏ ସେଇଠୁ ପଳେଇଲା ଯେମିତି ଇଏ ଲୋକ ଛପର କରିବାକୁ ଆଇଥିଲେ, ସେ କହିଲା ଆଉ ଗେଡ଼ି ତୁ ତ କହୁଥିଲୁ, ଆଉ କୁଆଡେ ଗଲୁ? ସେ ଯାଇ ଲୁଚିଲା, ଆଉ ଦେଖାଗଲାନି। ଦେଖା ଯେମିତି ନଗଲା, ସେଇଠୁ କହିଲେ ତୁ ତୋର ଥାନାକୁ ଯା, ଯଦି ଥାନା ବାଲା ଆମକୁ ପଚାରିବେ ଆମେ ଏଇଆ କହିବୁ, ଆଉ କଣ କରିବୁ? ଏବେ ଥାନାକୁ ଆସିଲା ପରେ ଥାନାରେ କଣ କହିଲେ? ଥାନାରେ କହିଲେ ବୁଢୀ ଲୋକଟାକୁ ସେ ବାଡଉଥିଲେ ନା, ବାଡେଇ ନାହାନ୍ତି। ମୁଁ କହିଲା କଣ ମିଛରେ ବରଷ ହେଲା ସବୁ କଥା କହୁଥିଲି, ତୁ ଯାହା କରୁଥିଲି ସୁଖ ଜଣାଉଥିଲି, ଆଜି ମୁଁ ମିଛ କହିଲି ନାହିଁ ମତେ ବାଡେଇଲେ ନାହିଁ ନା? ହଉ ସେଇଟା ଆସନ୍ତୁ ପଚାରିବା, ବୁଝିବା। ଆଉ ମୁଁ ଆଇଲି ଭାଇ ଆଉ। ତା ପୂର୍ବରୁ ଯୋଉ ଆସିଥିଲେ ଯେ କଣ କେମିତି ଆପଣଙ୍କ ସିଏମ ଅଫିସ ଯାଇଥିଲେ, କୋଉଠି? ହଁ ସବୁଆଡେ ଯାଇଛି, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି, ଆଉ କଲେକ୍ଟର ପାଖକୁ ଯାଇଛି। ସେ ଲେଖା ବି ସବୁ ମୋ ପାଖରେ ଥୁଆ ହେଇଛି। ତହସିଲ ଅଫିସ ଯାଇଥିଲି, ତହସିଲ ବି ମତେ ଲେଖି ଦେଇଛନ୍ତି, ମୋ ପାଖରେ ଅଛି, ସବୁ ଅଛି। ସେ ତାକୁ ମାନୁନି। ଏବେ ଯୋଉ ମାପଚୁପ ହେଲା, ମାପଚୁପରେ ପୋଲିସ ଯାଇଥିଲେ? ନାଇଁ, ମୁଁ ଫୋନ କଲି, କହିଲେ ତମେ ଆସ, ତମେ ଆସ। ଆଉ ଆମେ କହିଛୁ ଆମ ଲୋକ ସେଠି କହିଲେ ନାଇଁ ତମେ ଟିକେ ଯା। ମୁଁ ଗଲି, ଏଠୁ କହିଦେଇକିରି ଗଲି। କହିଲେ ଅମିନ ଯୋଉଦିନ ଆସିବେ ଆମ କତିକି ଆଇଲେ ଆମରି ବାଟ ଦେଇ ଯିବେ। ଏଠୁ ସିଏ ମୁଁ ପଚାରିଲି, ତମ ଥାନା ବାଲା କହିଥିଲେ ଗଲନି ନା? ଆମେ କାହିଁ ତାଙ୍କ ପାଖକୁ ଯିବୁ, ସିଏ ତ ଆମ ପାଖକୁ ଆସିବେ, ଆମେ କାହିଁ ତାଙ୍କ ପାଖକୁ ଯିବୁ? ଆଉ ବି 40 କିଲୋମିଟର ବାଟ ବୁଲିକିରି ଯିବୁ। ସେଇଠୁ ସିଏ ଆଉ ଆଇଲେ, ମୁଁ ସେଇଠୁ ଆଇଏସ୍ଙ୍କୁ ଫୋନ କଲି। ସେଠି କହିଲେ ହଉ ହଉ ମୁଁ ଲୋକ ପଠେଇବି। ସିଏ ଆଉ ପଠେଇଲେନି। ଯେବେ ନ ପଠେଇଲେ ସେଇଠୁ ସିଏ ଲୋକ ବି ରହିଲାନି କୋଉଆଡେ ଗଲା ବାହାରି। ସିଏ ଦସ୍ତଖତ ଦେଲାନି, ମକାଳରେ ରହିଲାନି। ପଞ୍ଚାୟତ, ସରପଞ୍ଚ ଆଉ ଆମର ଗାଁ ଲୋକ, ଆମ ବଡ ଯାଇ ସମସ୍ତେ ଥିଲେ। ଖାଇକିରି
ମାଟି ଦେଇକି ପଳେଇ ଆଇଲେ କହିଲେ 2200 ଟଙ୍କା ଦିଅ। ମୁଁ କହିଲି ମୁଁ ତ ଟଙ୍କା ଡିପୋଜିଟ୍ କରିଦେବି ଆଉ କୋଉଠୁ ଆଣିବି? କିଏ ମାଗିଲେ 2200? ଅମିନ ସେଇଠି ମୁଁ ସେ 2200 ଟଙ୍କା ମାଗିଲେ ତମକୁ ହଁ ଚୁପ୍ କରିଛନ୍ତି ବୋଲି? ହଁ ଜମା ଗୋଟାଏ ପାଖ ତାଙ୍କରି ପାଖଟା ମାପି ଦେଲେ ଆଉ ଆମ ପାଖଟା ମାପିଲେ। ଏଠି ସିଏ କଣ କଲେ 2200 ଟଙ୍କା ମାଗିଲେ। ମୁଁ କହିଲି ମୋ ପାଖରେ ଟଙ୍କା ନାହିଁ। ଏଠି ସେ ପଳେଇଲେ ଆଉ ମାପିଲେନି ନା କିଛି ନାହିଁ। ଆମେ ସେ ଚୁପଚାପ ଏବେ ଯୋଉ ଥାନାକୁ ଆଇଲା ଥାନା ଯୋଉ କହୁଛନ୍ତି ଏବେ କରିବ କଣ ଯଦି ନ୍ୟାୟ ନ ମିଳିଲା ଥାନା? ନ୍ୟାୟ ତ ମିଳୁନାହିଁ ଆଉ ଏଥରକ ଆଉ କିଛି ନାହିଁ। ସେଇ ଥାନା ବାଲାଙ୍କ ନାଁରେ ଜୀବନ ହତ୍ୟା କରିବା ଆଉ କିଛି ଇଏ ହଉଛି ସେ ଜଣେ ସିନିୟର ସିଟିଜେନ ଜଣେ ମାଙ୍କର ବର୍ଷନ ହଉଛି ଇଏ ଯେ ସେ ସିଏମଓ ପାଖକୁ ଯାଇଛନ୍ତି, ସେ ତହସିଲଦାର ପାଖକୁ ଯାଇଛନ୍ତି, ସେ ପୋଲିସର ବଡ ଅଫିସର ପାଖକୁ ଯାଇଛନ୍ତି। ହଁ ପରେ ଦୁଃଖର କଥା ଗୋଟେ ତହସିଲରୁ ଜଣେ ଅମିନ ଆସି କହୁଛି 2200 ଟଙ୍କା ଦିଅ। ସେ ତ ତାଙ୍କୁ ଡିପୋଜିଟ କଲେ ମାପ କରିବା ପାଇଁ, ଅମିନ ଆସିଲେ ତାଙ୍କର ମାପ କଲେ, କିନ୍ତୁ ଦେଖିଲା ବେଳକୁ 2200 ଟଙ୍କା ଅମିନ ମାଗୁଛି। ସେଥିରେ ବି ସଠିକ ଭାବେ ତାକୁ ମାପଚୁପ ବି ହେଇନି। ଇଏ କଣ ଇଏ ସରକାର କହୁଛନ୍ତି ସରକାର ଏବେ ମହିଳା ଗର୍ଜନ କରୁଛନ୍ତି, ସରକାର ଏବେ କେତେ କଣ ଆନ୍ଦୋଳନ କରୁଛନ୍ତି ଯେ ମହିଳା ମାନଙ୍କ ପାଇଁ ସିନିୟର ସିଟିଜେନ ପାଇଁ ଇଏ ବିରୋଧୀ ଦଳ କିଛି କରୁନି, ନିଜେ ଅଣ୍ଟା ଭିଡିଛନ୍ତି। ଦେଖିଲା ଯଦି ଇଏ ହଉଛି ତୃଣମୂଳ ସ୍ତରର ଅବସ୍ଥା। ଆପଣ ଯଦି 2 ଦିନ 3 ଦିନ ତଳେ କେଉଁଝରରେ ଦେଖିଥିବେ ଗୋଟେ ଭଉଣୀଟାକୁ ସେ ମାଟି ତଳୁ ନେଇକି ଆସିଲା, ବ୍ୟାଙ୍କ ତାକୁ ସହଯୋଗ କଲା। ମାନେ ଇଏ ପ୍ରଶାସନକୁ ସରକାର କଣ୍ଟ୍ରୋଲରେ ରଖିପାରୁନି ବା ସେମାନଙ୍କୁ ସଠିକ ବାଟରେ ସେ ଚଳେଇ ପାରୁନି। ଇଏ ହଉଛି ବର୍ତ୍ତମାନର ଅବସ୍ଥା, ସିନିୟର ସିଟିଜେନ ମାନଙ୍କର ଅବସ୍ଥା। ତାଙ୍କର କହିବା କଥା ଯଦି ଏଠି ସେ ନ୍ୟାୟ ନ ପାଇବେ, ଯେ ପୋଲିସ ଯୋଉ ଭଳିଆ ତ କହୁଛି ଯେ ବୟସ୍କ ଲୋକଙ୍କୁ କେହି ମାରିବେନି, ମିଛ କହୁଛ ତମେ, କଣ୍ଟାକ୍ଟ ନମ୍ବର ନାହିଁ, ସେ ଲୋକ ନାହାନ୍ତି। ଇଏ କଣ ଏଇଭଳି ପରିସ୍ଥିତିରେ ମା ଯିବ କୁଆଡେ? ଯଦି କହି ମାଙ୍କର କହିବା କଥା ଯଦି ନ୍ୟାୟ ନ ପାଇବେ ସେ ଏଇ ଥାନାରେ ଏଇଠି ସେ ଆତ୍ମହତ୍ୟା କରିବେ। ଇଏ ସରକାରଙ୍କ ପାଇଁ ସରକାରଙ୍କର ଚେତା ସେତେବେଳେ ପଡିବ, ସେତେବେଳେ ସେ ଭାବିବେ ପୁଣି ପ୍ରଶାସନ ବିରୁଦ୍ଧରେ କଣ ଆକ୍ସନ ନେବେ। ଆମ ସମୟ କହିବ। ବଡ ଖବରରୁ ଦୀପକ ମଙ୍ଗରାଜ।